ଚେକ୍ ଡ୍ୟାମ୍ ନିର୍ମାଣରେ ମହାଦୁର୍ନୀତି, ଡ୍ୟାମ୍ ନିର୍ମାଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚୋରି, ପୁରୁଣା ଡ୍ୟାମ୍କୁ ନୂଆ ଦର୍ଶାଇ ଲୁଟି ନେଲେ କୋଟି କୋଟି ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଯୋଡ଼ା ବ୍ଲକ କାରାଖେଣ୍ଡରା ପଞ୍ଚାୟତରୁ। କାରାଖେଣ୍ଡରା ଗାଁର ଭୂୟା ବସ୍ତି ନିକଟ ସୁଜନ ଛକିଆ ନାଳ ଓ ସିଙ୍କୁ ସାହି ନାଳ ଉପରେ ମନରେଗା ଯୋଜନାରେ ପୃଥକ ଭାବେ ଦୁଇଟି ଚେକ୍ଡ୍ୟାମ୍ ନିର୍ମାଣ କରାଯାଇଛି। 2018-19 ମସିହାରେ ସୁଜନ ଛକିଆ ନାଳ ଚେକ୍ଡ୍ୟାମ୍ ପାଇଁ 9,70,000 ଓ ସିଙ୍କୁ ସାହି ଡ୍ୟାମ୍ ପାଇଁ 9,80,000 ଟଙ୍କା ବ୍ୟବରାଦ ହୋଇଛି। ମାତ୍ର ଏଠାରେ ଚେକ୍ଡ୍ୟାମ୍ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଛି। ପୁରୁଣା ସାଇଡ୍ ୱାଲ୍ ଓ ଫ୍ଲୋର୍କୁ ମରାମତି କରାଯିବା ସହ କେବଳ ଗାର୍ଡୱାଲ୍ ନିର୍ମାଣ କରି କାମ ସାରି ଦେଇଛନ୍ତି ବିଭାଗୀୟ ଅଧିକାରୀ। କାମ ଖୁଦପାଲିସ ହେଇଛି ଡ୍ୟାମ୍ର, ଯେଉଁ ପୁରୁଣା କାମକୁ ଦେଖେଇକରି ନୂଆ କାମ ବୋଲି କରିଦେଇଛି, ବିଲ୍ ବନେଇ ଦେଇକରି ଯାଇ କରିଛି। ସେଇଟା ଟୋଟାଲି ପୁରୁଣା କାମ, ଖାଲି ମଝି ୱାଲ୍ ଏକିଟା ସେଇଟା ନୂଆ କାମ କରିଦେଇଛନ୍ତି, ଆଉ ଏଇ ଉପରଟା ପ୍ଲାଷ୍ଟର ଖାଲି ଟିକେ ଉପର ଟିକେ ଟିକେ କରିଦେଇଛନ୍ତି। ଏହାପରେ ଦେଖନ୍ତୁ, ଯେଉଁ ହିସାବରେ କାମ ହେଲେ ଆମର କ୍ଷତି ବି ହେବ ଆଜ୍ଞା, ବିଲବାଡ଼ିରେ ସେ ଏକି ମାଟି ଭରିଯିବ, ସେ କି ଦୁନିଆ ପ୍ରକାର ପ୍ରୋବ୍ଲେମ୍ ହେବ ଆଜ୍ଞା। ଏ କାନ୍ଥି ଗୁଡ଼ା ଆଗରୁ ହେଇଥିଲା, ତାର ତଳ ଫ୍ଲୋର ଆଗରୁ ହେଇଥିଲା, ତାପରେ ଖାଲି ଯେଉଁ କାନ୍ଥିଟା ଗୋଟେ ବନା ହେଇଛି ସେଇଟା ଗୋଟେ କରିଛି ସେ। ଆଜି ଆସିଛନ୍ତି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେ ଖୋଳା କରାଉଛନ୍ତି ଆଉ ଦେଖୁଛନ୍ତି। ସେମାନେ ଯଦି ବିଲ୍ କରିଦେବେ ବିନା କାରଣରେ, ଆମର ଯୋଡ଼ା ବ୍ଲକର ପଇସା ଯିବ ଯିବ ଆଜ୍ଞା, ଭାରତ ସରକାରଙ୍କ ପଇସା ଯିବ, ଆମର ଗରିବମାନଙ୍କର କୌଣସି ଉନ୍ନତି ହେବ ନାହିଁ। ଆମେ ଚାହୁଁଛୁ ଭଲ କାମ ହେଉ, ତଦନ୍ତ କରାଯାଉ। ଅଭିଯୋଗ ପରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ନିର୍ବାହୀ ଯନ୍ତ୍ରୀ। ଦୁର୍ନୀତି ସମ୍ପର୍କରେ ଜାଣିବା ପରେ ସେ ଘଟଣାସ୍ଥଳ ପରିଦର୍ଶନ କରିବା କଥା କହି କଥାକୁ ଏଡ଼ାଇ ଯାଇଛନ୍ତି। ଅନ୍ୟପଟେ ଜେଇ ଓ ଭିଡିଓ ଘଟଣା ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ମୁଁ କିଛି କହିବି ନା ଆଜ୍ଞା, ଜେଇ ଫାଷ୍ଟ କହିବେ, ମୁଁ କିଛି କହିବି ନା ଆଜ୍ଞା, ଜେଇ ଫାଷ୍ଟ କହିବେ, ତାପରେ ଆପଣ କ'ଣ ପାଇଁ ଆସୁଛନ୍ତି ଆଜ୍ଞା ଫିଲ୍ଡକୁ? ଏଇ ତ ଯାହା କମ୍ପ୍ଲେନ୍ କମ୍ପ୍ଲେନ୍ ହେଇଥିଲା, ଏଇଟା ତଦନ୍ତ ପାଇଁ ହେତିକି। କ'ଣ ଅଭିଯୋଗ ଥିଲା ଆଜ୍ଞା? କାମ ଭଲ ହେଇନି ମୁଁ ଶୁଣିଲି, ସେଥିପାଇଁ ହେତିକି, ଆଉ ମୁଁ ଅଧିକା କହୁନି। ଜେଇ କୁ ବୁଝନ୍ତୁ କ'ଣ ଏଠି କେଉଁ ପ୍ରକାର ଆପଣ ଯାଞ୍ଚ କରୁଛନ୍ତି କହିବେ ତ? ଏଇ ତ ଖୋଲା ହେଉଛି, ଦେଖୁଛନ୍ତି ଆଉ କ'ଣ କାମ କ'ଣ ହେଇଛି, ଆପଣ କ'ଣ ଦେଖିଲେ? ଆଉ ମୋତେ କିଛି ପଚାରେ ନାହିଁ, ଜେଇ ଜେଇ କୁ ବୁଝୁ ନାହିଁ, ଆଉ ମୋତେ କିଛି ପଚାରେ ନାହିଁ, ଜେଇ ଜେଇ କୁ ବୁଝୁ ନାହିଁ, ମୁଁ ନାହିଁ କହେ। ପୁରୁଣା କାମକୁ ନୂଆ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ। ନୂଆ ତ ନିର୍ମାଣ ହେଲାନି, କିନ୍ତୁ ପୁରୁଣା କାମର ନିମ୍ନମାନର ମରାମତି କରାଯାଇ ଠକି ଦେଲେ ଅଧିକାରୀ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। କେନ୍ଦୁଝର ଚମ୍ପୁଆରୁ ସଦାଶିବ ସାରାମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।